ପାକ ନିଷେଧର ସମୟ ହେଉଛି 8 ନଭେମ୍ବର 2022 ମଙ୍ଗଳବାର ସକାଳ ପାଞ୍ଚଟା। ଏହି ସମୟରେ ଦେବନୀତି କାର୍ଯ୍ୟ ଦେବକାର୍ଯ୍ୟ ସନ୍ଧ୍ୟା ଆଳତୀ ଏବଂ ରନ୍ଧନ କାର୍ଯ୍ୟ ଆରମ୍ଭ କରିପାରିବେ। ଏହି ଶୁଭକାଳ ଶିଶୁ ବୃଦ୍ଧ ଓ ରୋଗୀ ଲୋକମାନଙ୍କ ପାଇଁ ବର୍ଜନୀୟ ଅଟେ। ଏହି ଚନ୍ଦ୍ରଗ୍ରହଣର ଗ୍ରାସ ସମୟ ବା ଗ୍ରହଣ ଲାଗିବାର ସମୟ ହେଉଛି 8 ନଭେମ୍ବର ଦିନ 2:20 ଆରମ୍ଭ ହେବ ଏବଂ ସନ୍ଧ୍ୟା 6:18 ଶେଷ ହେବ। ଏହି ଗ୍ରହଣ ମହାକାଶରେ ପ୍ରାୟ 3 ଘଣ୍ଟା 38 ମିନିଟ୍ ଏବଂ 36 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ରହିବ। କିନ୍ତୁ ଚନ୍ଦ୍ର ଉଦୟ ସନ୍ଧ୍ୟା 5:10 ଆରମ୍ଭ ହୋଇଥିବାରୁ ଏହି ଗ୍ରହଣ ଓଡ଼ିଶାରେ ସନ୍ଧ୍ୟା 5:10 ଆରମ୍ଭ ହୋଇ ସନ୍ଧ୍ୟା 6:18 ଦୃଶ୍ୟମାନ ହେବ। ଏହି ଗ୍ରହଣ ଓଡ଼ିଶାରେ ପ୍ରାୟ 1 ଘଣ୍ଟା ଏବଂ 39 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣର ଶୁଭକାଳ ବା ପାକ ନିଷେଧର ସମୟ ମଙ୍ଗଳବାର ସକାଳ 5:40 ଆରମ୍ଭ ହୋଇଥିବାରୁ ଆପଣମାନଙ୍କୁ ମଙ୍ଗଳବାର ସକାଳ 5:40 ପୂର୍ବରୁ ଡଙ୍ଗା ଭସା ବା ବୋଇତ ବନ୍ଦାଣ କାର୍ଯ୍ୟ ସମ୍ପନ୍ନ କରିବାକୁ ପଡ଼ିବ ଏବଂ ଏହାପରେ ଆପଣମାନେ ହାଲିଛଡ଼ା କରିପାରିବେ। ଗ୍ରହଣ ଲାଗୁଥିଲେ ମଧ୍ୟ ସମୟ ଅନୁସାରେ ଡଙ୍ଗା ଭସା କାର୍ଯ୍ୟକ୍ରମ କରାଯିବ। ଗର୍ଭବତୀ ମହିଳାମାନେ ସତର୍କ ରଖନ୍ତୁ। ଏହି ସମୟ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ଏବଂ ସେମାନଙ୍କୁ ସାବଧାନ ରହିବା ସହିତ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଛି। ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷ କଟାକଟି ବା କୌଣସି କପଡ଼ା ଆଦି ସିଲାଇ କରିବା ଉଚିତ ନୁହେଁ। ନଚେତ ପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ସିଧାସଳଖ ଭାବରେ ପଡ଼ିଥାଏ। ଏଥିସହିତ ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ କନ୍ୟାର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ବାହାରକୁ ବାହାରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଯଦି ଚନ୍ଦ୍ରର ଛାୟା କୌଣସି ଗର୍ଭବତୀ ମହିଳା ଉପରେ ପଡ଼ିଥାଏ ତେବେ ଶିଶୁକୁ ଶାରୀରିକ ଦୋଷ ଲାଗିଯାଇଥାଏ, ଯାହା ଭବିଷ୍ୟତରେ ଏକ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ତେବେ ଗର୍ଭବତୀ ମହିଳାମାନେ ଏହି ସମୟରେ ବାହାରକୁ ବାହାରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଏହି ସମୟସୀମା ମଧ୍ୟରେ